तो हाय फ्रेंड्स नमस्कार जय जगन्नाथ। आज पहुंच जाइए बेंगलोर माराथली अच्छी जोटा कि आमर ओडिया रेस्टोरेंट अच्छी। आपड़ जब माराथली आसवाक चाहते रेस्टोरेंट को निश्चित भाव आसपारे ये आमर माने माराथली ठार आरंभ करके बैकग्राउंड रे जो कौन आप चाहिए ओडिया रेस्टोरेंट जब चाहिए ओडिया रेस्टोरेंट आप निश्चित भाव आसपारे यही रेस्टोरेंट रे आपको संपूर्ण भाव सब प्रकार ओडिया खाद्य मिल पार। ମୁଁ ଚାଲନ୍ତୁ ଯାଉଛି ମୁଁ ସେ ରେଷ୍ଟୁରାଣ୍ଟ କୁ ଯାଉଛି ଏବଂ ଆମର ଯୋଉ ଓଡିଆ ହୋଟେଲ ରହିଛି ସେ ଓଡିଆ ହୋଟେଲ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ କୋଉ ଲୋକେସନ ମଧ୍ୟ ମୁଁ ପିନ୍ କରିଦେବି। ଚାଲନ୍ତୁ ଯିବା ଦେଖିବା ଆଉ କଣ ରହିଛି ଖାଦ୍ୟ କଣ ରହିଛି ଏବଂ ମୁଁ ଆଜି ପ୍ଲାନ୍ କରିଛି ପଖାଳ ଖାଇବା ପାଇଁ। ଆଉ ପଖାଳ ଖାଦ୍ୟର କଣ ମହତ୍ଵ ରହିଛି ଓଡିଆ ଲୋକମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ବେଙ୍ଗଲୋରରେ ଯୋଉମାନେ ରହୁଛନ୍ତି ନିଶ୍ଚିତ ଭାବରେ ଆସନ୍ତୁ ଆଉ ଓଡିଆ ଖାଦ୍ୟ ମିଳିବ ଏଇଠି। ଆଉ ମାରଥାଲି ପାଇଁ ଓଡିଆ ଲୋକମାନଙ୍କ ପାଇଁ ହିଁ ତ ନିଶ୍ଚିତ ଭାବରେ ଆସନ୍ତୁ। ତ ଚାଲନ୍ତୁ ଦେଖିବା କଣ ରହିଛି ଆଉ ହୋଟେଲ ବିଷୟରେ ଜାଣିବା। ଦେଖନ୍ତୁ ଯୋଉମାନେ ଓଡିଆ ପିପୁଲ ମାନେ ରହୁଛନ୍ତି ବେଙ୍ଗଲୋରରେ କି ନର୍ଥ ଇଣ୍ଡିଆନ ପିପୁଲ ମାନେ ରହୁଛନ୍ତି ସେ ପିପୁଲ ମାନେ କେବେ ମଧ୍ୟ ଖାଇ ନଥିବେ ଆମର ଯୋଉ ଓଡିଆ ଖାଦ୍ୟ ଏବଂ ନର୍ଥ ଇଣ୍ଡିଆନ ଖାଦ୍ୟ ଯୋଉଟା କି ବେଙ୍ଗଲୋରରେ ଟିକେ ପ୍ରୋବ୍ଲେମ ହୋଇଥାଏ। ଆଉ ଆପଣ ଯଦି ବେଙ୍ଗଲୋର ଅଛନ୍ତି ତ ନିଶ୍ଚିତ ଭାବେ ମାରାଥାଲି ଏରିଆରେ ଆମର ପ୍ରାୟତଃ ନର୍ଥ ଇଣ୍ଡିଆନ ଖାଦ୍ୟ ମିଳିଥାଏ। ଆଉ ଓଡିଆ ପିପୁଲ ମାନେ ଓଡିଆ ଲୋକମାନେ ବହୁତ ସାରା ଲୋକ ଅଛନ୍ତି ଏଇଠି। ଆପଣ ଯଦି ଆସିବେ ତାହେଲେ ନିଶ୍ଚିତ ଭାବରେ ଏଇଠି ମାନେ ହାରାସ ହୋଇକି ଯିବେନି। ତ ନିଶ୍ଚିତ ଭାବରେ ଖାଇପାରିବେ। ଦେଖନ୍ତୁ ମୁଁ ମଧ୍ୟ ନୂଆ ନୂଆ ଆସିଛି ଓଡିଶାରୁ। ମୁଁ ଆସିଲା ପରେ ଏ ବିଷୟରେ ଜାଣିଲି ଯେ ହଁ ମାରାଥାଲିରେ ସବୁ ମିଳିଥାଏ ଆଉ ସବୁ କିଛି ରହିଛି। ତ ତେଣୁକରି ମୁଁ ଆସିଲି ଆଉ ଆପଣ ଯଦି ଅଛନ୍ତି ନିଶ୍ଚିତ ଭାବରେ ଆସନ୍ତୁ ଆଉ ଆର ମଜା ନେଇପାରିବେ ଆଉ ସବୁ କଥା ଜାଣିପାରିବେ। ତ ଦେଖନ୍ତୁ ଆମେ ଓଡ଼ିଆ ଡାଇନ୍ ହୋଟେଲଟିକୁ ଆସିଯାଇଛେ ଏବଂ ସେ ହୋଟେଲ ଭିତରକୁ ପ୍ରବେଶ କରିବା ଦେଖିବା ହୋଟେଲ ଭିତରେ। ଦେଖନ୍ତୁ ମୁଁ ହୋଟେଲଟିକୁ ଆସିଯାଇଛି ଏବଂ ପଖାଳ ଭାତ ଅର୍ଡ଼ର କରିଦେଇଛି। ପଖାଳ ଭାତ ମଧ୍ୟ ପହଞ୍ଚି ଯାଇଛି ଏବଂ ହୋଟେଲଟି ଦେଖନ୍ତୁ ବହୁତ ସୁନ୍ଦର ହୋଟେଲ ମଧ୍ୟ ହେଇଛି ଏବଂ ଦେଖନ୍ତୁ ପିତ୍ତଳ ଥାଳିରେ ସବୁ ଖାଇବା ପାଇଁ ଦେଉଛନ୍ତି ବହୁତ ଭଲ ଲାଗୁଛି। ଆମକୁ ଦେଇଛନ୍ତି ଭଜା ଶାଗ ଭଜା ପାମ୍ପଡ଼ ଆଉ ସବୁ କିଛି ଦେଇଛନ୍ତି ବହୁତ ଭଲ ଦେଇଛନ୍ତି। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି ଟ୍ରାଏ କରିବା।